ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଦୀପାବଳିରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ଦିନରେ ମିଶ୍ରିରେ ଧଳା କ୍ଷୀରି ତିଆରି କରି ସେଥିରେ ଗଙ୍ଗା ଜଳ ମିଶାଇ ମାତା ଲକ୍ଷ୍ମୀଙ୍କ ନିକଟରେ ପ୍ରସାଦ ଚଢ଼ାନ୍ତୁ। ଏହାଛଡ଼ା କୌଣସି ମନ୍ଦିରରେ ଅଳେଇଚ କିଛି ଭୋଗ କରି ଲୋକଙ୍କୁ ପ୍ରସାଦ ହିସାବରେ ବଣ୍ଟନ କଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ଅଳେଇଚ ହେଉଛି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ଜିନିଷ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଗଙ୍ଗା ଜଳ ଏବଂ ଅଳେଇଚର ବ୍ୟବହାର ବିଷୟରେ, ଯାହାଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।